ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଏବେ ତ ଦଶହରା ଛୁଟି ସରିଲା, ଆଉ କିଛି ଦିନ ପରେ ଘରୁ ବିଦାୟ ନେବା, କାରଣ ପିଜି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ସାଙ୍ଗମାନେ ଯେହେତୁ ଆସିଛନ୍ତି, ତ ଆଜି ଗୋଟେ ଛୋଟ ଭୋଜିଟେ ପ୍ରୋଗ୍ରାମ୍ ଚାଲିଛି ଏବଂ ରୋଷେଇ ବାସେଇ ଚାଲିଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ଡ୍ୟାମ୍ର ଗୋଟେ ଛୋଟ ଡେଷ୍ଟିନେସନ୍ରେ। ତ ଆପଣଙ୍କୁ ଦେଖାଉଛି କେମିତି ଚାଲିଛି ପ୍ରିପାରେସନ୍। ଠିକ୍ ଅଛି, ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏସବୁ କରିବାକୁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏମିତି ରହିଛି ଭୋଜିର ପ୍ଲେସ୍ ଆଉ ଏପଟ ଡ୍ୟାମ୍ ଏରିଆଟା ଏଇଟା। ଆଉ ଏମିତି ସବୁ ଏଠି ରୋଷେଇ ଫୋଷେଇ ଚାଲିଛି। ଭାତଟା ହେଇଯାଇଛି, ଏବେ ତରକାରୀ ପ୍ରିପାରେସନ୍ଟା ଚାଲିବ। ଆଉ ଏପଟେ ବିଚ୍ ସାଇଡ଼୍ ଭଳିଆ ଭଲ ରହିଛି। ସେପଟେ ଆପଣମାନଙ୍କୁ ଯାଇକି ଦେଖାଉଛି କେମିତି ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ଟିଂ ଟିଂ ଟିଂ। ଦେଖନ୍ତୁ କେମିତି ରହିଛି ଡ୍ୟାମ୍ ସାଇଡ଼୍ର ଭ୍ୟୁଟା। ପୁରା ଏପଟେ ପଛପଟେ ପୁରା ଆଇଲ୍ୟାଣ୍ଡ ଟାଇପ୍ର ଭ୍ୟୁ ରହିଛି। ଏମିତି ସବୁ ରହିଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଯେହେତୁ ଖରା ପଡ଼ୁଛି ତ ଏତେ ଭଲ ଭ୍ୟୁ ଆସୁନି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ମାନେ ଯିବାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମାନେ କି ନେଚର୍ ଲଭର୍ ମାନେ ହିଁ ଏଇ ଜିନିଷଟାକୁ ବୁଝିପାରିବେ। ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି ପଛପଟେ। ଏମିତି ସବୁ ରହିଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ବି ପଡ଼ିଥିଲା, ଦେଖିଥିବେ। ଗୋପାଳପୁର ବିଚ୍ ସେପଟେ ଦେଖାଯାଉଛି, ସେଇଟା ସେପଟ ଏରିଆରୁ ଦେଖାଯାଉଛି। ଏମିତି ରହିଛି ଏ ସାଇଡ଼୍ଟା ଆଉ। ଠିକ୍ ଅଛି, ତ ଚାଲନ୍ତୁ। ଯେହେତୁ ମୁଁ ଏପଟେ ପଳେଇ ଆସିଛି, ତ ରୋଷେଇ ଫୋଷେଇ ସେମାନେ କରୁଥିବେ କି ନାହିଁ। ତ ଚାଲନ୍ତୁ, ଠିକ୍ସେ ଟିକେ ରୋଷେଇ ଫୋଷେଇ କରିଦେବା, ତାପରେ ଖାଇଲା ବେଳେ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଠିକ୍ ଅଛି। ଦେଖନ୍ତୁ, ଏବେ ପିଆଜ କଟା ହେଉଛି ଏପଟେ। ଆଉ ଭାତଟା ଆଉ ପାମ୍ପଡ଼ଟା ରୋଷେଇ ସରିଯାଇଛି। ଆଉ ପକୋଡ଼ାଟା ସେପଟେ ଫ୍ରାଏ ପାମ୍ପଡ଼ଟା ହେଇକି ରୋଷେଇ କରନି, ଏବେ ଚାଣା ହୁଏ। ପକୋଡ଼ାଟା ସେପଟେ ଫ୍ରାଏ ହେଇଯାଇଛି। କିଏ? ଆଉ ଏପଟେ ଗୋଟେ ଚୋର ଛୁଆଟା ଆସୁଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବା ପାଇଁ ଇଚ୍ଛୁକ ଅଛି, କିନ୍ତୁ ସିଏ ତା ଫେସ୍ ଦେଖେଇବ କି ନାହିଁ ମୁଁ ଡାଉଟ୍ରେ ଅଛି, ସନ୍ଦେହରେ ଅଛି। ସେଥିପାଇଁ ଦେଖନ୍ତୁ, ମୁଣ୍ଡ ତଳକୁ କରି କରି ଆସୁଛି। ଦେଖନ୍ତୁ କେତେ ମେହନତ କରୁଛି ଛୁଆଟା। ଏମିତି ସବୁ କଥା। ତାପରେ ଏବେ ଚିକେନଟା କଷା ହେଲା ପରେ ଖିଆପିଆ ହେବ। ଆଉ ପିଲା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ବି ଆଣିକି ଆସିଛି ବୋଧେ। ଦେଖନ୍ତୁ, ଏଇଠି ପକୋଡ଼ାଟା ପ୍ରିପାରେସନ୍ ହେଉଛି, କିନ୍ତୁ ପକୋଡ଼ା ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ଆମେ ଗୋଟେ ଦେଶୀ ଯୁଗାଡ଼ ବନେଇଛୁ। ଯୁଗାଡ଼ କ'ଣ ନା ଖଲି ଗୁଡ଼ା ଆଣି ଆସିବେ, ଖଲିରେ ପତ୍ର ଛିଣ୍ଡେଇକି ରଖିଦେବେ। କାରଣ ଖଲିଟିରେ ହେଲେ ଗରମ ଜିନିଷଟା କଣା ହେଇଯିବ, କିନ୍ତୁ ପତ୍ରରେ ରହିଲେ ପୁରା I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm ଦେଖନ୍ତୁ, ଦେଖନ୍ତୁ। ତୁଇ ଏବେ କହୁଛୁ ଏଇ କଥାଟା। ଦେଖନ୍ତୁ, ଏବେ ପିଆଜ ରେଡି ହେଇଗଲା। ଏବେ ଘଣ୍ଟା ଘଣ୍ଟି ହେଇକିରି, ଫେଣ୍ଟା ଫେଣ୍ଟି ହେଇକିରି, ଅଦା ରସୁଣ ପେଷ୍ଟ ପଡ଼ିକିରି ମସଲାଟା ରେଡି ହେଉଛି। ପୁରା ଛତୁ। ତ ଦେଖିପାରୁଥିବେ, ଏବେ କରେଇରେ ପୁରା ଚିକେନ୍ ବସିଛି ଏବଂ ଫେଣ୍ଟା ଫେଣ୍ଟି, ଘଣ୍ଟା ଘାଣ୍ଟି ହେଇକି ଚିକେନ୍ କଷା ଏବେ ରେଡ଼ି ହେଇଯିବ। ତାପରେ କୋଲ୍ଡ ଡ୍ରିଙ୍କସ୍ ସହିତ ଚିକେନ୍ କଷା ମଜାଟା ନେଇଯିବ। ଆଉ ତ ଦେଖିପାରୁଥିବେ, ଆମର ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଏବଂ ଚିକେନ୍ କଷାର କୋଲ୍ଡ ଡ୍ରିଙ୍କସ୍ ସହିତ ମଜା ନେବା। ଦେଖିପାରୁଥିବେ ଆପଣମାନେ, ଏବେ ରୋଷେଇ କରିକି ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଚିକେନ୍ କଷାଟା କଢ଼ା ହେଇଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ତ ଚିକେନ୍ କଷାଟା କେମିତି ହେଇଛି। ଠିକ୍ ଅଛି, ଦେଖିପାରୁଥିବେ, ଏବେ କୋଲ୍ଡ ଡ୍ରିଙ୍କସ୍ ସହିତ ଚିକେନ୍ କଷାଟା ଏବେ ରେଡ଼ି ହେଇଯାଇଛି। ଆମେ ଖାଉଛୁ। ତ ମୁହଁ ଦେଖୁନ। ଦେଖିପାରୁଥିବେ ଚିକେନ୍ କଷା। ଆଉ ଏଇଠି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍, ଆଉ ଏଇଟା ମୋର ଭାଗ। ଏମିତି ସବୁ ଚାଲିଛି। ଆଉ ସେପଟେ ଚାଲିଛି ରୋଷେଇ ତରକାରୀଟା। ଆଉ କଷାଟା ହେଇସାରିଲା ପରେ ଏବେ ତରକାରୀଟାକୁ ଝୋଳ ପାଇଁ ପ୍ରିପାରେସନ୍ ଚାଲିଛି। ଝୋଳ ଫୋଳ ହେଇସାରିଲା ପରେ ଖାଇ ପିଇକି ଯିବୁ। ଆଉ ବ୍ୟାକ୍ କ୍ୟାମେରା କଲେ ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଯାଇଛି। ଜଙ୍ଗଲ ଭିତରେ ଏମିତି ପରିବେଶରେ ଚାଲିଛି ରୋଷେଇ। ଦେଖନ୍ତୁ, ଏବେ ଚିକେନ୍ କଷାଟା ରେଡ଼ି ହେଉଛି। ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଏମିତି ସବୁ ଚାଲିଛି। ଆଉ ସେପଟୁ କିଛି ଚୋର ଆସୁଛନ୍ତି, ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ମାରିକି ଚୋରମାନେ ଆସୁଛନ୍ତି। ଚିକେନ୍ କଷାଟା ରେଡ଼ି ହେଇଯାଇଛି। କଷା ନୁହଁ ତ, ତରକାରୀ। ଆଉ ଏଇଠି ଦେଖିପାରୁଥିବେ ଡେକଚିଆ ଭାତ। ଏଇଟା ପାମ୍ପଡ଼ଟା ପୁରା ଥଣ୍ଡାରେ ନରମା ହେଇଯାଇଛି। ଏମିତି ସବୁ ପ୍ରିପାରେସନ୍ ହେଇଥିଲା। ଆଉ ଯେହେତୁ ଏମିତି ଅନ୍ଧାର ରାତି, କେହି ନାହିଁ ସାଥୀ, ଏମିତି ହେଇଯାଇଛି କଥା ଘଟଣା। ଆଉ ଯିବା ଖିଆପିଆ କରିକି। ଆଉ କାହିଁ ବ୍ୟସ୍ତ ହେଉଛନ୍ତି? ଆମେ ଦେଖା ହେବା। ଦେଖିପାରୁଥିବେ, ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ବି ଚିକେନଟା, ଭାତଟା। ଆଉ ଏପଟେ କରେଇରେ ବି ଆଉ ବଳିଛି ଚିକେନ, କିନ୍ତୁ ଖାଇବା ପାଇଁ ଲୋକ ନାହିଁ। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ପଳେଇ ଆସିବେ, ମନା କରିବିନି। ଦେଖିପାରୁଥିବେ, କାହାରି ଫୋନରେ ଚାର୍ଜ ନାହିଁ। ଆଜି ଯେହେତୁ ପାୱାର କଟ୍ ହେଇଥିଲା, ଆଉ ମୋ ଫୋନରେ ହିଁ ଚାର୍ଜ ଅଛି। ଆଉ ଆଉ ଗୋଟେ ଫୋନରେ ଜଳେଇବା କଥା ଯେ ସେଟାରେ ବି ଫ୍ଲାସ୍ ଲାଇଟ୍ ଜଳୁନାହିଁ। 1% କି 2% କେତେ ଅଛି, ଫ୍ଲାସ୍ ଲାଇଟ୍ ଜଳୁନାହିଁ। ବ୍ରାଇଟନେସ୍ ଅଧିକ କରିକି ଭିଡ଼ିଓଟା କରୁଛି। ଆଉ ତ ଏବେ ରୋଷେଇ ଫୋଷେଇ ସରିଲା, ମାନେ କି ତରକାରୀ ଫରକାରୀ ସରିଲା। ତ ଏବେ ଖିଆପିଆଟା ଚାଲିଛି। ତ ଖିଆପିଆ ସରୁ, ଯାଇକି ଡ୍ୟାମ୍ ଉପରକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ଯେହେତୁ ଖାଇବା ବଳିଗଲା, ତ ଚିକେନ୍, ପାମ୍ପଡ଼, ପିଆଜ, ଲେମ୍ବୁ, ଲଙ୍କା ସବୁ ମିଶାଇକି ଆମର ଗୋଟେ ଏଠି ସିକ୍ୟୁରିଟି ଗାର୍ଡ଼ ଅଛି, ଏଇ ଭାଇଟେ, ୟା ପାଇଁ ସ୍ପେଶାଲ ଆଇଟମ୍ ବନା ହେଉଛି ଏଇଟା। ଆଉ ପ୍ରତୀକ କାଲି କୁକୁର ଛୁଆଟା ଦେଖିକି ଏଟା ଦେଖ, ତୋର ଭାଇ ବୋଲୁଥିଲା ରାଜା। ତ ଏଇଟା ଏଇନା ତାଙ୍କୁ ସାର୍ଙ୍କୁ ବଢ଼ା ହେବ। ତ ଦେଖିପାରୁଥିବେ। ଦି ଜଣ କିଛି ଏକା ପାରିବାନି, ଏଟା ନୁ ଲାଗେନି। ଏଇଟା ଦେଖୁଥିବେ, ବଡ଼ ଚିକେନ୍ ପିସ୍ଟା ଆସିଛି ତା ଭାଗରେ। ଆଉ ଏମିତି ସବୁ ବାଢ଼ା ହେଉଛି। ତାକୁ ଟିକେ ଖିଆପିଆ କର, ଖିଆପିଆ ଦିଆହେବ, କାରଣ ସେ ଆମକୁ ସିକ୍ୟୁରିଟି ଦେଉଛି ଏତିକି ରାତିରେ। ଭଲ ପିଲାଟା, ଗୁଡ଼୍ ବୟ, ଗୁଡ଼୍ ବୟ। କେଉଁ ଅଭଦ୍ର ଗୋଟେ ଆଣିକି ମଦ ବୋତଲ, ଦେଖନ୍ତୁ, କେଉଁ ଅଭଦ୍ର ଗୋଟେ ଆଣିକି ମଦ ବୋତଲ ପକେଇଛି। ସିଏ ସେଇଟାକୁ ବି ଏନ୍ଜୟ କରୁଛି। ଆଉ ଆଉ ଦେଖନ୍ତୁ, କେତେ ସୁଖରେ ଖୁସିରେ ସେ ଏନ୍ଜୟ କରୁଛି ଆମ ଖାଇବାକୁ। ଆମ ଖାଇବା କ'ଣ, ସିଏ ବି ଭାଇ ଭାଇ ଯେହେତୁ ଖାଇଦେଉଛି। ଆଉ ଆଉ ପ୍ରତୀକ କାଲି ଦେଖିକି କୁକୁର ଛୁଆଟା କହୁଥିଲା, ଏଟା ଦେଖ ତୋର ଭାଇ। ଆମର ବି ଏବେ ଖିଆପିଆ ସରିଗଲା। ଆମେ ଏବେ ଯିବୁ, ଯେହେତୁ ଲାଇନ୍ ଫାଇନ୍ ନାହିଁ, ଲାଇନ୍ ଫାଇନ୍ ନାହିଁ, ଚାର୍ଜ ଫାଇନ୍ ନାହିଁ, କାହାରି ବି ଫୋନ୍ରେ ଚାର୍ଜ ନାହିଁ। ତ ଫ୍ରଣ୍ଟ କ୍ୟାମେରାରେ ତ ଭିଡ଼ିଓ କରିହେଉନି। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ବି ତ ଜାଣିନି, ମୁଁ ତ ପାଗଳଟା ଭଳିଆ ଦେଖାଯାଉଥିବି। ଆଉ ଏମିତି ସବୁ ଚାଲିଛି। ଖିଆପିଆ ସରିଲା, ଏବେ ଯିବୁ ବାହାରିକି ବାସନ ଫାସନ ମାଜିକି। ଆଉ ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମଜା ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଖୁସିରେ ଆମର ଗୋଟେ ପିଲାଟା କହୁଛି, ବାଧ୍ୟ, ଆପଣମାନେ ବାଧ୍ୟ ଲାଇକ୍ କରିବା ପାଇଁ, ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସିଏ ଆମର ହିରୋ ଡରିକି ପଳେଇଲା। ଆଉ ଏମିତି ସବୁ ଘଟଣା। ଆଉ ଦେଖନ୍ତୁ, ସିକ୍ୟୁରିଟି ଦେଉଛି ଆମକୁ। ତ ଏବେ ଏଇ ସବୁ ବାସନ ଫାସନ ମାଜିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖିପାରୁଥିବେ, ଆମେ ଖିଆପିଆ ସାରିଲା ପରେ ଏଠି ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଏଠି ଖିଆପିଆ ସାରିକି କ୍ୟାମ୍ପ ଫାୟାର ଚାଲିଛି। ଆଉ ଟିକେ ଗରମ ହେଇଗଲା ପରେ ଯିବୁ ଘରକୁ। ଆଉ ଏମିତି ସବୁ କଥା। ତ ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଭଲସେ ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ଆମେ ଟିକେ କ୍ୟାମ୍ପ ଫାୟାର ସାରିକି ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ, ଜଙ୍ଗଲ ମଝିରେ ଯେମିତି ଆମେ ଶିକାର କରିକି ଫେରିଲା ଭଳିଆ ଲୋକେସନଟା ଦେଖିଥିବେ କେମିତି ହେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।